ନମସ୍କାର, ଜୟ ଜଗନ୍ନାଥ। ମିଡିଲ୍ କ୍ଲାସ୍ ମାଇକୁ ଆପଣଙ୍କୁ ସ୍ୱାଗତ। ମାନବ ଜୀବନ ନୁହେଁ କେବଳ ବର୍ଷ, ମାସ, ଦିନ, ଦଣ୍ଡ। କର୍ମେ ଜୀବନର କର୍ମ ଏକ ତାର ଜୀବନର ମାନଦଣ୍ଡ। ପୁଣ୍ୟଭୂମି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ନିକଟରେ ଅନତି ଦୂରରେ ଏକ ସହର ତଳି ଗାଁ ହେଉଛି ତରାଣ୍ଡ। ସ୍ୱର୍ଗତ ରାଧାନାଥ ସାମଲଙ୍କର ଔରସରୁ ଜନ୍ମ ନେଇଥିଲେ ଏହି ଗ୍ରାମର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ବାବାଜୀ ସାମଲ। ସେ ଏକ ଧାରାରେ ଜଣେ ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର, ପରୋପକାରୀ, ଭଗବତ ପ୍ରେମୀ ଓ ସମାଜସେବୀ ଭାବରେ ପରିଚିତ। ସେ ମେଳାପି ଓ ବନ୍ଧୁବତ୍ସଳ ଭାବରେ ପାଞ୍ଚଗୋଟ ଗାଁରେ ପରିଚିତ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାଲ୍ୟକାଳରୁ ତାଙ୍କର ମହତ୍ଵ ଗୁଣ ବିକଶିତ ହେଇଥିଲା। ମାନବ ସେବାକୁ ମାଧବ ସେବା ଗ୍ରହଣ କରିଥିଲେ ସେ। ସରକାରୀ କାର୍ଯ୍ୟାଳୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୀର୍ଘ 40 ବର୍ଷ ସେ କାର୍ଯ୍ୟରତ ଥିଲେ। ଏହି କାର୍ଯ୍ୟକାଳ ସମୟରେ ସେ ବହୁତ ପରିଚୟ ହୋଇଥିଲେ ପ୍ରିୟଜନ ଭାବରେ। ସରକାରୀ କାର୍ଯ୍ୟାଳୟରୁ ଫେରି ଅପରାହ୍ନରେ ଗାଁର ସମସ୍ତଙ୍କ ସୁଖ ଦୁଃଖରେ ସେ ନିଜକୁ ସମର୍ପି ଦେଉଥିଲେ। ବୟସର ଅପରାହ୍ନରେ ପହଞ୍ଚିଲେ ବି ତାଙ୍କର ସେଇ ମୁରବୀ ପଣିଆ ଓ ଗାଁର ଏକ ଉତ୍ତମ ପରାମର୍ଶଦାତା ଭାବରେ ଆଜି ବି ତାଙ୍କର ସେଇ ପରାକାଷ୍ଠା ଅକ୍ଷୁଣ୍ଣ ରହିଛି। ତାଙ୍କର ଜୀବନ ସରଳ ଓ ଅତି ସାଧାରଣ ଭାବରେ ସେ ନିର୍ବାହିତ କରନ୍ତି। ଅବକାଶ ସମୟରେ, ବଳକା ସମୟରେ ସେ ନିଜକୁ ପରିବେଶ ସୁରକ୍ଷାରେ ମଧ୍ୟ ନିୟୋଜିତ କରନ୍ତି। ନିଜ ଘରେ ସେ ପନିପରିବା ଚାଷ ହେଉ ବା ବାଡ଼ି ବଗିଚାରେ ସେ ନିଜକୁ ନିୟୋଜିତ କରିକି ରଖିଥାନ୍ତି। ଗାଁର ପ୍ରତ୍ୟେକ ନ୍ୟାୟ ବିଚାରରେ ତାଙ୍କୁ ସର୍ବ ଉପରେ ସ୍ଥାନ ଦିଆଯାଏ। ଗାଁର ଆବାଳ ବୃଦ୍ଧ ବନିତା ତାଙ୍କୁ ସତ୍ୟର ପୂଜାରୀ ରୂପେ ବିବେଚନା କରନ୍ତି। ସେ ଏକ ଧାରାରେ ଏକ ଭଗବତ ପ୍ରେମୀ ମଧ୍ୟ। ବାବା ବୈକୁଣ୍ଠନାଥଙ୍କର ଶିଷ୍ୟ। ନିଜ ଘରେ ସେ ପ୍ରତ୍ୟେକ ବର୍ଷ ଅଷ୍ଟମ ପ୍ରହରୀ ନାମଯଜ୍ଞ ମଧ୍ୟ କରନ୍ତି। ଏବେ ମଧ୍ୟ ସେ ଚଳଚଞ୍ଚଳ ଓ ସକ୍ରିୟ ଅଛନ୍ତି। ଆସନ୍ତୁ, ସେହି ଗାଁର ଅମାୟିକ ବ୍ୟକ୍ତିତ୍ୱର ପରାକାଷ୍ଠା ବହନ କରୁଥିବା ସେହି ମହାନ ବ୍ୟକ୍ତିଙ୍କ ଜୀବନର ବିଷୟରେ କିଛି ଜାଣିବା।